ହଜାର ହଜାର ମନ୍ଦିର ଅବହେଳାର ଶିକାର। ମନ୍ଦିରଗୁଡ଼ିକର ପୁରୁଣା ଗୌରବକୁ ଫେରାଇବାର ଆବଶ୍ୟକତା। ମାଡ୍ରାସ ହାଇକୋର୍ଟ ପଚାରିଲେ କଣ ମନ୍ଦିରଗୁଡ଼ିକ ସରକାରୀ ନିୟନ୍ତ୍ରଣରେ ରହିବା ଉଚିତ। ତାମିଲନାଡୁରେ ମନ୍ଦିରଗୁଡ଼ିକର ସରକାରୀ ନିୟନ୍ତ୍ରଣକୁ ନେଇ ପୁଣି ଥରେ ବିତର୍କ ଆରମ୍ଭ ହୋଇଛି। ଏହା ମଧ୍ୟରେ ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ ଜଣେ ଭକ୍ତ ଓ ଆକ୍ଟିଭିଷ୍ଟ ନରସିଂହଙ୍କ ବିରୁଦ୍ଧରେ କରାଯାଇଥିବା ମାନହାନୀ ମାମଲାକୁ ଖାରଜ କରିଦେଇଛନ୍ତି। ନରସିଂହନ୍ ଶ୍ରୀରଙ୍ଗନାଥ ସ୍ୱାମୀ ମନ୍ଦିରର ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ କୁପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏହି ମାମଲାର ଶୁଣାଣି ବେଳେ ଜଷ୍ଟିସ୍ ଜି ଆର୍ ସ୍ୱାମୀନାଥନ୍ ଭାରତରେ ମନ୍ଦିରଗୁଡ଼ିକର ଅବହେଳାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେ ମନ୍ଦିରଗୁଡ଼ିକର ଗୌରବକୁ ପୁନର୍ଜୀବିତ କରିବାର ଆବଶ୍ୟକତା ଉପରେ ଜୋର୍ ଦେବା ସହ ପ୍ରଶ୍ନ କରିଥିଲେ ଯେ କ'ଣ ମନ୍ଦିରଗୁଡ଼ିକ ସରକାରୀ ନିୟନ୍ତ୍ରଣରେ ରହିବା ଉଚିତ କି। ଭକ୍ତ ଓ ଆକ୍ଟିଭିଷ୍ଟ ନରସିଂହନ୍ ରଙ୍ଗନାଥନ୍ ପ୍ରସିଦ୍ଧ ଶ୍ରୀରଙ୍ଗନାଥ ସ୍ୱାମୀ ମନ୍ଦିରରେ କୁପରିଚାଳନା ଉପରେ ପ୍ରଶ୍ନ ଉଠାଇବା ସହ ସୋସିଆଲ ମିଡିଆରେ ହିନ୍ଦୁ ଧାର୍ମିକ ଓ ଧର୍ମାର୍ଥ ବନ୍ଦୋବସ୍ତୀ ବିଭାଗର କମିଶନର ଓ ଟ୍ରଷ୍ଟ ବୋର୍ଡର ପୂର୍ବତନ ସଭାପତିଙ୍କ ବେଆଇନ କାମର ଖୁଲାସା କରିଥିଲେ। ଏହାପରେ ଏହି ଅଧିକାରୀମାନେ ତାଙ୍କୁ ବଦନାମ କରୁଥିବା ଅଭିଯୋଗ କରି ନରସିଂହନ୍ଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ଏହି ମାମଲାର ଶୁଣାଣି ବେଳେ ହିନ୍ଦୁ ମନ୍ଦିରଗୁଡ଼ିକର ଦୁରାବସ୍ଥାକୁ ନେଇ ହାଇକୋର୍ଟ ସରକାରଙ୍କୁ ଆଇନା ଦେଖାଇଥିଲେ ଓ କହିଥିଲେ ନିଜକୁ ସେକୁଲାର ବୋଲି କହୁଥିବା ସରକାରଙ୍କୁ ଧାର୍ମିକ ସଂସ୍ଥାଗୁଡ଼ିକ ସହିତ ସମାନ ବ୍ୟବହାର କରିବା ଉଚିତ। ହାଇକୋର୍ଟରେ ଏହି ବେଞ୍ଚ ତାମିଲନାଡୁକୁ ମନ୍ଦିରମାନଙ୍କର ଭୂମି ବୋଲି ଅଭିହିତ କରି କହିଥିଲେ ଯେ ମନ୍ଦିରଗୁଡ଼ିକ ଆମ ସଂସ୍କୃତିରେ ଏକ କେନ୍ଦ୍ରୀୟ ଭୂମିକା ନିର୍ବାହ କରିଆସିଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମନ୍ଦିରଗୁଡ଼ିକର ଅବସ୍ଥାକୁ ଅତ୍ୟନ୍ତ ଖରାପ ସ୍ଥିତିରେ ପହଞ୍ଚାଇ ଦିଆଯାଇଛି। ମନ୍ଦିରଗୁଡ଼ିକର ଭରଣ ପୋଷଣ ପାଇଁ ଦିଆଯାଇଥିବା ଜମିଗୁଡ଼ିକୁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କବ୍ଜା କରି ନିଆଯାଇଛି। ଦେଶର ପ୍ରାଚୀନ ମୂର୍ତ୍ତିଗୁଡ଼ିକୁ ଚୋରି କରି ବିଦେଶକୁ ଚାଲାଣ କରିଦିଆଯାଇଛି। ଆସ୍ଥାର ସହିତ ପୂଜା କରୁଥିବା ମନ୍ଦିରର ପୂଜାରୀଙ୍କୁ ସାମାନ୍ୟ ପେମେଣ୍ଟ କରାଯାଉଛି। ରାଜ୍ୟରେ ହଜାର ହଜାର ମନ୍ଦିର ଘୋର ସରକାରୀ ଅବହେଳାର ଶିକାର ହେଉଛନ୍ତି। ପୁଣି ଥରେ ଏହି ମନ୍ଦିରଗୁଡ଼ିକର ପ୍ରାଚୀନ ଗୌରବ ଫେରାଇ ଆଣିବାର ଆବଶ୍ୟକତା ରହିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।